ସମସ୍ତଙ୍କୁ ନୂଆଖାଇ ବହୁତ ବହୁତ ଶୁଭେଚ୍ଛା ଆର ଅଭିନନ୍ଦନ ବି। ଏତେ ନୂଆଖାଇ ଜୁହାର ତ ସେତେବେଳେ ନି କରେ, ଖାଇଲେ ବେଲେ ଟାଇମ୍ ଅଛି ତାହେଲେ ଖାଇ ସାରିଲେ ଯାଇ ସେତେବେଳେ ନୂଆ ଚିରାକୁଣ୍ଡା ସବୁ ଲଗେଇ ସାରମା, ଖାଇ ସାରମା ସେତିକି ବେଲେ ନୂଆଖାଇ ଜୁହାର କରମି। ଖାଲି ନୂଆଖାଇ ଅଭିନନ୍ଦନ ଟିକେ ଜଣେଇ ଦେଉଛେ। ଆର ଆମର ପଶ୍ଚିମ ଓଡ଼ିଶାର ସବୁ ଜାଣୁ ତ ବଢ଼ିଆ ତିହାର ନୂଆଖାଇ। ଆର ଆଜିର୍ ଲାଗି ଦେଖୁଛନ୍ତି ତ ଗାଁ ବି କେତେ ଅଲଗା ଲାଗୁଛେ, ସମସ୍ତେ ଯିଏ ବାହାରେ ଫେରୁଛ ଅଛନ୍ ସବୁ ଆସିସାରିଲେନ, ଗାଡ଼ି ମଟର ବି ଲାଗିଛି ଦେଖୁଛନ୍। ତ ଆମର ଇଷ୍ଟ ପୂଜା କରିବା ଲାଗି ଏଇଟା ବି ସଫା ସୁତରା ହେଇସାରିଲେନ, ପୁରା ନୂଆଖାଇ ଉପରେ ଗାଁ ବି ଦେଖୁଛନ୍ କେତେ ସଫା ସୁତରା ଲାଗୁଛେ। ଆର ଆମର ପରା ଚାରିକୁତି ବି ଦେଖୁଛନ୍ କେନ୍ତା ଲାଗୁଛେ, ଶାଗୁଆ ଶାଗୁଆ ଲାଗୁଛେ, ସବୁ ପାଖେ ବି କ୍ଷେତ ଅଛେ। ଆମର ବାବୁମାନେ ବି ନୂଆ ପେଣ୍ଟ ସାର୍ଟ ପିନ୍ଧିକରି ସବୁ ଖୁସିରେ ବୁଝୁଛନ୍ ଏଇଟା। ସମସ୍ତେ ଏଇଟା କନ୍ଧାନବୁଡ଼ିରେ ଗଦା ହେଲେନ, ପହିଲା ତ ଆମର ଗାଁର ଇଷ୍ଟଦେବୀ ଯେ କନ୍ଧାନବୁଡ଼ିରେ ପହିଲା ସେନେ ନୂଆ ଧାନ ଚୁରା ଲାଗ୍ବା। ଏବେ ଏଇଟା ଝାକ ଆସିକିରି ପୂଜା କଲେନ, ଇନେ ପୂଜା ସାରିଲା ପରେ ଇନେ ନୂଆ ଚୁରାକୁଣା ଲଗାଲା ପରେ ଆମର ଇଷ୍ଟଦେବୀକେ, ତାରପରେ ସମସ୍ତେ ନିଜ ନିଜର ଘରେ ସବୁ ଚୁରାକୁଣା ଲଗାଇବେ, ତାରପରେ ନୂଆ ଖାଇବେ। କୁରେ ପତରେ ଠୁଲା ଶୁଣି କରି କୁରେ ପତରେ ନୂଆ ଧାନ ଡାକିଲା କରିଛନ୍। ଲଗା ହେଉଛି, ଏଇଟା ବି ଘରେ ଲଗା ହେଉଛି, ଘରେ ବି ଆମର ଯାହା ନିଜ ଦେବୀ ଦେବତା ଇଷ୍ଟ ଦେବୀ ଯାହା ଘରେ ପୂଜା କରସନ୍ ତାହେଲେ ବି ସବୁ ନୂଆ ଚୁରା କୁଣା ଲଗାଇଯାଏସି, ନୂଆ ଧାନ କୁଣା ଲଗାଇଯାଏସି। ତମର ସେ ମୁଁ ଫେସ୍ କରିବା ଭାଇ ନୂଆ ଯେନ୍ ବୋଲୁଛନ୍ ଏଇଟା ସେ ନୂଆ ନୂଆ ଧାନ କୁଡ଼ା ପକା ହେଇଛି ଚୁରା ସାଙ୍ଗେ ମିଶିକିରି, ଆଉ ଯେନ୍ଟାକି ବୋଲୁଛୁ ଆମେ ନୂଆ ବୋଲୁଛୁ ଏଇଟା, ଏଇଟା ସେ ନୂଆ ଏକା। ପହିଲା ସବୁ ଖାଇବାର ପୂର୍ବରୁ ସେ ନୂଆ ଧାନର କୁଡ଼ାକେ ଆମେ ସାନିକିରି ଚୁଡ଼ାରେ ଖାଇସନ୍ ସବୁ ଏନ୍ତା। ଭଞ୍ଜା ଟିକେ ନୁକି କରିଛନ୍ ଭିତରେ କହିଛନ୍ ତ କ୍ୟାମେରା ସାମ୍ନା କିଣି ଆସ ସମସ୍ତଙ୍କୁ ନୂଆଖାଇ ଜୁହାର।
ଫେର୍ ତ ଯଦି ଠିକ୍ ଠାକ୍ ଥିମା ବୋଲେ ଥିମା ବୋଲେ ଫେର୍ ଆର ବର୍ଷ ଦେଖା ହେମା। ଆର୍ ଚାଲୁନ୍ ସମସ୍ତଙ୍କୁ ନୂଆଖାଇ ଜୁହାର କରିଯିମା। ଯେଉଁ ଜଣ ସେପଟେ ଗାଁରେ କେତେ ଗହଳି ଲାଗଲା ନ, ସମସ୍ତେ ବଡ଼ମାନଙ୍କୁ ସବୁ ଜୁହାର କରିଗଲେ ନ, ଆମେ ବି ଯିମା ଚାଲୁ। ସବୁ ଏବେ ଖାଇସାରିଲା ପରେ ସବୁ ବଡ଼ମାନଙ୍କୁ ସାର୍ମାନେ ସବୁ ବି ଖୁସି ହେଇଥିଲେ ଜୁହାର କରିବେ। ଏଇଟା ସେ ନୂଆଖାଇ ପର୍ବର ମଜାଏ ନା, ଏନ୍ତା ଯିବାର ନାଇଁ ଛୁଆ। ଆସ ଆସ ବାବାକେ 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 ଏନ୍ତା ଦିନ ଯେନ୍ତା ଯେ ବାହାରେ ଥିଲେ ବି ରହୁଛନ୍, ଗାଡ଼ି ମଟର ଧରିକିରି ବି ଘରକେ ପଳେଇ ଆସୁଛନ୍। ଯେନ୍ ଯେନ୍ ବାହାରେ ଥିବା ଯେ ଯେନ୍ ଥିଲେ ବି ସେ ଦିନରେ ଘରେ ପହଞ୍ଚିକିରି ମଜାମଜି ଦେଖେସନ୍।